ନୂଆ ବିଜେପି ରାଜ୍ୟ ସଭାପତିଙ୍କୁ ନେଇ ଚର୍ଚ୍ଚା। ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ନୂଆ ରାଜ୍ୟ ସଭାପତି ହୋଇପାରନ୍ତି। କନକ ବର୍ଦ୍ଧନ ସିଂହଦେଓ ଏବଂ ସାଂସଦ ସଙ୍ଗୀତା ସିଂହଦେଓ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ତେବେ ନୂଆ ବିଜେପି ରାଜ୍ୟ ସଭାପତିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଚର୍ଚ୍ଚା ସେତିକିବେଳେ ଆରମ୍ଭ ହୋଇଯାଇଛି ଯେତେବେଳେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ। ଏବଂ ଏହାରି ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ସେ ରାଜ୍ୟର ନୂଆ ବିଜେପି ମୁଖିଆ ହୋଇପାରନ୍ତି କି। ଏଭଳି ଏକ ପ୍ରଶ୍ନ, ଏଭଳି ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ନୂଆ ରାଜ୍ୟ ସଭାପତି ହୋଇପାରନ୍ତି। କନକ ବର୍ଦ୍ଧନ ସିଂହଦେଓ ଏବଂ ସାଂସଦ ସଙ୍ଗୀତା ସିଂହଦେଓ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ତେବେ ଏହି ସାକ୍ଷାତର କାରଣ କ'ଣ, କ'ଣ ପାଇଁ ସେ ସାକ୍ଷାତ କରିଛନ୍ତି, କ'ଣ କଥାବାର୍ତ୍ତା ହୋଇଛି, ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଏବଂ ଏହି ଆଲୋଚନାରୁ, ଏହି ପର୍ଯ୍ୟାଲୋଚନାରୁ ଯାହା ଆକଳନ ବା ଅନୁମାନ କରାଯାଉଛି ଯେ ସେ ରାଜ୍ୟର ନୂଆ ବିଜେପି ମୁଖିଆ ହୋଇପାରନ୍ତି, କିନ୍ତୁ ଏ ବିଷୟରେ ସ୍ପଷ୍ଟ ଭାବରେ ସୂଚନା ନାହିଁ। କିନ୍ତୁ କେବଳ ଅନୁମାନ ହିଁ କରାଯାଉଛି ଯେ ନୂଆ ମୁଖିଆ ହୋଇପାରନ୍ତି ରାଜ୍ୟ ବିଜେପିର କନକ ବର୍ଦ୍ଧନ ସିଂହଦେଓ। ଇଏ ହେଉଛି ସେହି ଚିତ୍ର, ସେହି ଫଟୋ ଯେତେବେଳେ ଜେପି ନଡ୍ଡାଙ୍କୁ କନକ ବର୍ଦ୍ଧନ ସିଂହଦେଓ ଏବଂ ସଙ୍ଗୀତା ସିଂହଦେଓ ଭେଟୁଛନ୍ତି ଏବଂ ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି। କେଉଁ ପ୍ରସଙ୍ଗରେ ଏମାନେ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନଙ୍କର। ଚିତ୍ତରଞ୍ଜନ, ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ରାଜ୍ୟ ବିଜେପିର ନୂଆ ମୁଖିଆ ହୋଇପାରନ୍ତି କନକ ବର୍ଦ୍ଧନ ସିଂହଦେଓ, କାହିଁକି ଏଭଳି ଆକଳନ, କାହିଁକି ଏଭଳି ଅନୁମାନ? ଦେଖନ୍ତୁ, ଯଦି ଦେଖିବେ ରାଜ୍ୟ ବିଜେପିର ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପର୍ଯ୍ୟାୟ କ୍ରମରେ ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓ। ଯଦି ଆପଣ ରାଜ୍ୟସ୍ତରୀୟ ନେତାମାନେ ଯେଉଁମାନେ ଦୌଡ଼ରେ ଅଛନ୍ତି ସେମାନଙ୍କ ଚିନ୍ତା କରାଯାଏ, ତାହେଲେ କନକ ବର୍ଦ୍ଧନ ସିଂହଦେଓ ଆଗରେ ଏଥିପାଇଁ ରହିଛନ୍ତି କାରଣ ସେ ଏଥର ନିର୍ବାଚନ ହାରି ଯାଇଛନ୍ତି। ତେଣୁକରି ତାଙ୍କ ହାତରେ ବହୁତ ସମୟ ରହିବ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯିଏ ସଭାପତି ହୁଅନ୍ତି, ମୁଖ୍ୟତଃ ତାଙ୍କର କାର୍ଯ୍ୟ ସାରା ଓଡ଼ିଶାରେ କେଉଁଭଳି ଭାବେ ବିଜେପିର ସଂଗଠନ ସୁଦୃଢ଼ ହବ। 3 ବର୍ଷ ଯେହେତୁ ତାଙ୍କର ପିରିୟଡ ଥାଏ, ସଭାପତି ପିରିୟଡ, ସେ 3 ବର୍ଷ ଭିତରେ ସେ ବିଭିନ୍ନ ଜାଗାରେ ବୁଲି ସଂଗଠନକୁ ସୁଦୃଢ଼ କରିଥାନ୍ତି। ଯେହେତୁ କନକ ବର୍ଦ୍ଧନ ସିଂହଦେଓଙ୍କ ହାତରେ ଆଉ କୌଣସି ସାଂଗଠନିକ ଦାୟିତ୍ୱ ନାହିଁ, ଏହି ଦୃଷ୍ଟିକୋଣରୁ ତାଙ୍କୁ ସଭାପତି କରିବାର ଚର୍ଚ୍ଚା ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ବିରୋଧୀ ଦଳ ନେତା ପଶ୍ଚିମ ଓଡ଼ିଶାରେ ହୋଇଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଉପକୂଳ ଓଡ଼ିଶାରୁ ମନ୍ତ୍ରୀ ହୋଇଛନ୍ତି, ତେଣୁକରି ଯାହା ଚର୍ଚ୍ଚା ହେଉଛି ଏଥର ପୁଣି ଥରେ ପୂର୍ବ ଭଳି ବସନ୍ତ ପଣ୍ଡା ଯେଭଳି ପଶ୍ଚିମ ଓଡ଼ିଶାରୁ ସଭାପତି ଥିଲେ ଏବଂ କନକ ବର୍ଦ୍ଧନ ସିଂହଦେଓ ବିଧାୟକ ଦଳ ନେତା ଥିଲେ, ସେହିଭଳି ଯେହେତୁ ବିରୋଧୀ ଦଳ ନେତା ଅଲରେଡି ହେଇସାରିଛନ୍ତି ପ୍ରଦୀପ୍ତ ନାୟକ, ଆଉ ପଶ୍ଚିମ ଓଡ଼ିଶାରୁ ଏଥର ମଧ୍ୟ ଦଳ ସଭାପତି କରିବା ପାଇଁ ଚାହୁଁଛି। ଅନ୍ୟପଟେ ମଧ୍ୟ ଉପକୂଳ ଓଡ଼ିଶାର କିଛି ନେତା ମଧ୍ୟ ଏହି ସଭାପତି ଦୌଡ଼ରେ ଅଛନ୍ତି। ସମୀର ମହାନ୍ତିଙ୍କ କଥା କୁହାଯାଉଛି, ଯେହେତୁ 2 ବର୍ଷ ପରେ ମନ୍ତ୍ରିମଣ୍ଡଳ ରିସଫଲ ହେବ, କେନ୍ଦ୍ର ମନ୍ତ୍ରିମଣ୍ଡଳ, ତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେହେତୁ ବର୍ତ୍ତମାନ 2 ଜଣ ମାତ୍ର ସ୍ଥାନ ପାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଯେହେତୁ ଉପକୂଳ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ବାଲେଶ୍ୱରରୁ, ତ ଏହି ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାକୁ ଦଳ ଗୁରୁତ୍ୱ ଦେଉଛି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ପ୍ରାୟ ମଣ୍ଡଳ ସଭାପତି ଶେଷ ପର୍ଯ୍ୟାୟରେ ପହଞ୍ଚି, ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ହେବ ଏବଂ ତାପରେ ରାଜ୍ୟ ସଭାପତି ନିର୍ବାଚନ, ଯାହା ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଜଣାପଡ଼ିବ। ତ କନକ ବର୍ଦ୍ଧନ ସିଂହଦେଓ ଯେହେତୁ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ସାଂସଦ ସଙ୍ଗୀତା ସିଂହଦେଓ, ତ ଏଇ ଏଇ ଭେଟିବାକୁ ନେଇକି ଚର୍ଚ୍ଚା ଜୋର ଧରୁଛି ଏବଂ ସଙ୍ଗୀତା ସିଂହଦେଓ ମଧ୍ୟ ତାଙ୍କର ମତ ରଖିଥିବେ ଜେପି ନଡ୍ଡାଙ୍କ ପାଖରେ ଏବଂ କେଭିନ୍ ସିଂହଦେଓ ମଧ୍ୟ ସିଏ ମଧ୍ୟ ତାଙ୍କର ମତ ରଖିଥିବେ। ତ ଏହି ଦୃଷ୍ଟିକୋଣରୁ କେନ୍ଦ୍ରୀୟ ନେତୃତ୍ୱ ଏବଂ ସମସ୍ତ ରାଜ୍ୟ ନେତୃତ୍ୱ ନିହାତି ଚିତ୍ତରଞ୍ଜନ, ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାହା ସମୟ କହିବ ଏବଂ ତାହା ସ୍ପଷ୍ଟ କେବେ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ।